ওম আদি অনাদি অনন্ত আত্মেভ্য ভগবতে অবধূত বায়া পাগলা দেবায় নমো নমঃ। ଥୁକେ ଲୁକ ଭେକ ଧରିଣ ଗଳେ ଲମ୍ବାନ୍ତି ମାଳ ନାମକୁ ଧରିଣ ପର ସ୍ତ୍ରୀ ସଦା କରି ସମ୍ବଳ ଶୁଳ୍କ ଗୀତ ରଚି ଗାନ୍ତି ଅତି ଶରଧା ଭଙ୍ଗେ ଯୁବତୀ ମାନଙ୍କୁ ଚାହିଁଣ କଥା କହନ୍ତି ରଙ୍ଗେ ଦୁଚାରି ରମଣୀ ତହିଁରେ ସୁଖ ପାଆନ୍ତି ନୀତି କୁଟିନିଧି ପ୍ରାପ୍ତ ହୋଇଲା ପ୍ରାୟ ଚିତ୍ତେ ମଣନ୍ତି ଲେଙ୍କଟା ମାରିନ ଥୁକାଏ ଦେଶେ ଦେଶେ ଭ୍ରମନ୍ତି ସେ ଯେବେ ଜାଣନ୍ତି ଜ୍ଞାନଙ୍କୁ କିମ୍ପା ବୋଲି ମରନ୍ତି ବାହାରରେ ସନ୍ଥ ବୋଲାନ୍ତି ନାହିଁ ଭିତରେ ବୋଧ ନିଶାଦେ ଭକ୍ଷଣ କରନ୍ତି ଦିନେ ପିଅନ୍ତି ଦୁଧ ସେ କାହୁଁ ଜାଣିବେ ତହର ନିତ୍ୟ ଗୁପତ ଭାବ ତେଣୁ ତାର ହୃଦେ ବସତି କରେ ଆତ୍ମଗରବ ହସ୍ତେ ଝୁଲି ମାଳି ବିଭୂତି ମାରି ବୋଲାନ୍ତି ଯୋଗୀ ମସ୍ତକରେ ଜଟା ଧରିଣ ବୁଲୁଥାନ୍ତି ମାଗି ନଥିଲା ଘରକୁ ପିଡ଼ନ୍ତି ଥିଲେ ହୁଅନ୍ତି ଅତିଥ ସେ କାହୁଁ ଜାଣିବେ ତହର ସତ୍ୟ ନିଗୂଢ଼ ତତ୍ତ୍ୱ ଗୁମ୍ଫାରେ ଥାଇଣ ଥୁକାଏ ସିଦ୍ଧିକୁ ତ ସାଧନ୍ତି ଲୋକଙ୍କୁ ଭଣ୍ଡାଇ ସର୍ବଦା ମୌନରେ ଥାନ୍ତି ଯେ ତହର ଭାବ ଜାଣନ୍ତି ତାର ବନସ୍ତେ ଘର ଥିଲେ ବା ନଥିଲେ ଘେନଇ ସବୁ ଏକ ପ୍ରକାର ଶପଥ ପୁରୁଷେ ଯାହାର ଘରେ ଦ୍ରବ୍ୟ ନଥାଇ ତାହାର ସନ୍ତାନ ଯଦ୍ୟପି ଧନଶାଳୀ ହୁଅଇ ସେ ମନେ ପାଞ୍ଚଇ ସଂସାରେ ମୁହିଁ ବଡ଼ କେବଳ ମୋର ପ୍ରାୟ ଧନୀ ଲୋକଟି ନାହିଁ ଏ ଭୂମଣ୍ଡଳ ଶପଥ ପୁରୁଷେ ଯାହାର କ୍ଷତ୍ରିପଣ ନଥାଇ ତାହାର କୁମାର ଧନୁ ବା ସର ଯେବେ ଧରଇ ସେ ବୋଲେ ମୋଠାରୁ ବଳିଣ କ୍ଷତ୍ରି କେହି ନାହିଁଟି ସମର ଭୂମିକୁ ଆଗରେ ଧାଇଁ ମରଇ ଝୁଣ୍ଟି ଶପଥ ପୁରୁଷେ ଯାହାର ନାହିଁ ବିଦ୍ୟା କି ବୁଦ୍ଧି ତାହାର ସନ୍ତାନ ପାରଇ ଯେବେ ଜ୍ଞାନକୁ ସାଧି ସେ ବୋଲଇ ମୋହ ଠାରୁ ହିଁ ଆଉ କେ ଅଛି ଜ୍ଞାନୀ ଏ ସଂସାରେ ଏକା ବିଷ୍ଣୁଙ୍କୁ ମୁହିଁ ପାରିଛି ଚିନି ଶପଥ ପୁରୁଷେ ଯିଏ ଘୋଡ଼ା ନଥାନ୍ତି ଚଢ଼ି ତାହା ପୁତ୍ର ଯେବେ ଘେନଇ ମୁଣ୍ଡେ ରାଜ ପଗଡ଼ି ସେ ବୋଲେ ମାଲିକ ଅଟେ ମୁଁ ଏହି ପୃଥ୍ୱୀ ଯାକରେ କୀଟ ପରି ଲୋକେ ଦିଶନ୍ତି ଏକା ତାହା ଚକ୍ଷୁରେ ଶପଥ ପୁରୁଷେ ଯାହାର ଦେଇ ନଥାନ୍ତି ଦାନ ତାହାର ପୁତ୍ରଟି କରଇ ଯେବେ ଦାନ ପୁଣ୍ୟ ସେ ବୋଲଇ ମୋହ ଠାରୁଟି ଅଛି କେ ଦୟାବନ୍ତ କୁବୁଦ୍ଧି ସମ୍ପନ୍ନ ଦୁର୍ଜନ କର ଅଟେ ଏ ମତ ଯେବେ ବହୁ ଗ୍ରନ୍ଥ ପଢ଼ିଣ ଆତ୍ମା ଗତି ହୁଡ଼ଇ ପରାପର ଭାବ
ଭାବି ସେ ମୃତ୍ୟୁ ମୁଖେ ପଡ଼ଇ। ଅର୍ଥକୁ ଅନର୍ଥ ବୁଝାଇ ଯେଉଁ ଗୁରୁ କହଇ, ସେ ଗୁରୁ ବାକ୍ୟେ କାର୍ଯ୍ୟଟି ଫଳବତୀ ନୁହଇ। ଛିଦ୍ର ଘଟୁ ନିରପରାଏ ଝରେ ଆୟୁ ଶରୀରେ, ଏଣୁ ହରିପାଦ ପଦ୍ମରେ ଭଜ ନିଶିବାସରେ। ଧନ ଅର୍ଥେ ବିକେ ଯେ ପ୍ରାଣ, କାହିଁ ତା ପରିତ୍ରାଣ। ଚୋର ପ୍ରାୟ ଚୋରି କରେ ସେ, ପରପ୍ରଦ ସେ ବିନ। ଗୃହୀପଣେ ଗୃହ କରଇ କ୍ରୀଡ଼ା ବିନୋଦେ ମାତି, କେଉଁ ଲୋକ ସେହି ହେତୁରୁ ପାଇ ନ ପାରେ ଗତି। ଯେ ଅସୁର ଗୁଣ ଉପେକ୍ଷି ଆତ୍ମା କରେ ଆଶ୍ରିତ, ଅବୟ ରୂପ ସେ ଧରିଣ ରମେ ସକଳ ଭୂତ। କିବା ଅଲଭ୍ୟ ଏ ଜଗତେ ଯାକୁ ଗୁରୁ ସଦୟ, ତ୍ରିଗୁଣରୁ କରେ ନିସ୍ତାର ଦେଇ ଧନ ଅକ୍ଷୟ। ବେଦବାଣୀ ସତ୍ୟ ବଚନ ତାରେ ସଂସାରୁ ପ୍ରାଣୀ, ଦୟା କର ପ୍ରାଣୀ ବିଷୟେ ସବୁ ସୁହୃଦ ମଣି। ବିଷୟକୁ ସଙ୍ଗ ନ କର ଭାବି ସିନ୍ଧୁ ତରଙ୍ଗ, ନାରାୟଣେ କର ଆଶ୍ରୟ ପରି ହରି ସେ ସଙ୍ଗ। ନିରତେ କୁଟୁମ୍ବ ପୋଷଣେ ଆୟୁ ନ କର କ୍ଷୟ, କୁଟୁମ୍ବରେ ରାଗ ନ ରଖି ତାପତ୍ରୟ କଟାଅ। ଯେତେ ବିଘ୍ନ ଯୁଗ ସାଧନେ ତାକୁ ଖଣ୍ଡେ ମଉନି, ଯୋଗୀ ଜିଣେ କାମ କାମନା ତ୍ୟାଗୀ ହିଂସାକୁ ଜିଣି। ଦୟା ଥିଲେ ଭୟ ନ ଆସେ ତାପ ସମାଧି ହରେ, ସଂଯମ ବ୍ୟାଧିକୁ ନାଶଇ ନିଦ୍ରା ସୁଖ୍ୟାଦି ହରେ। ଆତ୍ମା ସୁଖେ ପ୍ରାଣୀ ତରନ୍ତି ଗୁରୁ କରି ସେବନ, ଦାନ କରେ ଜ୍ଞାନ ଯେ ଗୁରୁ ସେ କି ମାନବେ ଗଣ୍ୟ। ଯତ୍ନ ଯାର ଚିତ୍ତ ବିଜୟେ ସେ ତ ନିସଙ୍ଗେ ଥାଇ, ଗୃହେ ମନ ସୁଖେ ଥାଇ ସେ ସଦା ଯୁଗ ସାଧଇ। ଅଳ୍ପ ଖାଦ୍ୟ ତୃପ୍ତି ତାହାର ଏକର ସେ ମାତିନ, ଉଚ୍ଚାରଣ କରି ଓଁକାର ସ୍ଥିର ରଖଇ ମନ। ଅଳପ ଅଳପ ସଂଯମେ ମନ କରେ ନିଷ୍ଫଳ, ନିରନ୍ତରେ ସାଧି ଏମନ୍ତେ ପାଏ ମୁଖ୍ୟର ଫଳ। ଚିତ୍ତୁ ସର୍ବବୃତ୍ତି ତେଜେ ଯେ ଜିଣେ କାମାଦି ରିପୁ, ବ୍ରହ୍ମ ସୁଖ ପାଏ ସେ ଜନ ତରି ଦୁରିତ ତାପୁ। ଅଧର୍ମେ ପ୍ରସନ୍ତି ପ୍ରାଣୀ ମଣି ଦେହକୁ ସତ୍ୟ, ନିଷ୍ଫଳ ତାହାଙ୍କ ଜୀବନ ହୋଇଥାଏ ନିଶ୍ଚିନ୍ତ। ନିଷ୍ଠାରେ ପ୍ରତିଷ୍ଠା ମିଳଇ ଭାବି ମୋହରି ଚିତ୍ତ, ନିଷ୍ଠା ପ୍ରତିଷ୍ଠାରୁ ସର୍ବଦା ଦୂରେ ଥାଇ ରହିତ। ପ୍ରେମ ଆଶା ବାଡ଼ି ଧରିଣ ବୋଲେ ସାଧୁ ପଥରେ, ଏ ପଥରେ ହେଲେ ପଥିକ ଭ୍ରାନ୍ତି ରହଇ ଦୂରେ। କେଉଁ ଘରୁ ମୁହିଁ ଆସିଲି ଯିବି କେଉଁ ଘରକୁ, କିଏ ସେହୁ ମତେ ଆଣିଲା ଭାବି ନ ପାରେ ତାକୁ। ସପନର ରାଜ୍ୟ ଏ ଅଟେ ଅଛି ମୁଁ ଏଥି ରହି, ଅଜଣା ରାଇ ଯେ ଚଳିବି ସ୍ୱପ୍ନ ଭାଙ୍ଗିଲେ ଯାଇ। ସ୍ୱପ୍ନ ରାଜ୍ୟେ ଥାଇ ମୋହରେ ମୁହିଁ ହେଲି ମୋହିତ,
ଧନ ଲୁଭେ ସର୍ବନାଶିଲି ହଇ ଅଜ୍ଞାନେ ରତ ଅଜ୍ଞାନ ପୁରୁଷ ମେଳରେ ଧନେ ଦେଇ ନ ମନ କାମନାରେ ହେଲି ଜଡ଼ିତ ଧିକ ଏ ମୋ ଜୀବନ ସକଳ ସମ୍ପଦ ଦାତା ଯେ ଅଛି ନିକଟେ ରହି ମୁକତି ଗତିର ବିଧାତା ତାକୁ ଚିହ୍ନିଲି ନାହିଁ ତୁଚ୍ଛ ଜନମେଳେ ବଞ୍ଚିଲି ପୂର୍ବ ପାତ କବଳେ ମତ ହୋଇ ଅର୍ଥ ତୃଷ୍ଣାରେ ମୁହିଁ ବୋଲେ ବିକଳେ କ୍ଷଣସ୍ଥାୟୀ ଦେହ ପାଇନ ଅହଙ୍କାର ବହିଲି ସୁତବିତ ତାତ ମାତଟି ମର ବଇଲି ଯେ ଯାହାର ଗତି ପଥରେ ସଦା ଗତି କରନ୍ତି ମର କହୁଥିଲେ ହେ କେବେ କି ରହିଥାନ୍ତି କାକ କୁକିଳକୁ ପାଳିଲା ପରି ପାଇଲି ଗତି ଗୁରୁ ଭଗବାନ କରୁଣା କଲେ ମତେ ତଡ଼ତି ମୋହ ସ୍ୱପ୍ନ ଭାଙ୍ଗି ଯିବାରୁ ଦେଖେ ନୟନ ଖୋଲି ହସ ମାଡୁଅଛି ଦେଖିନ ତେଣୁ ସଂସାର ଚାଲି କୁଟ କପଟ ଯେ ଛାଡ଼ିଣ ମିଥ୍ୟା କହି ନାହିଁ ଦେବାକୁ ନଥିଲେ ଆଣିଣ ପରଠାରୁ ଦିଅଇ ସେହି ଲୋକ ଏକା ଜଗତେ ହୋଇଥାଏ ଶ୍ରୀମନ୍ତ ତାହାର କନ୍ଧରୁ କମଳା ଛାଡ଼େ ନାହିଁ କିଞ୍ଚିତ ହେ ଦେବ ତୋହର ସ୍ମରଣେ ହୁଏ ନର୍କରେ ସୁଖ ନ ଭୁଲିବି ଯେହ୍ନେ କଦାପି ଦୟା କର ଏତେକ ନାନା ଜାତି ଜୀବ ସୃଜିଛୁ ଖେଳ ଖେଳିବା ପାଇଁ ସେ ରହସ୍ୟ କେବା ବୁଝିବ କାର ଶକତି ନାହିଁ ଦଣ୍ଡକୁ ବିଧାନ କରିଛୁ ପୁଣି ତା ପ୍ରତିକାର ଅପରାଧ କ୍ଷମୁ ବୋଲିଟି ନାମ କ୍ଷମା ସାଗର ସୁଖ ବିଭବରେ ପକାଇ ଭୁଲାଉଛୁ ଯାହାରେ ସେହି ସିନା ଏକା ଲୋଭଇ ମନ୍ଦ ଗତିକୁ କାଳେ ସୁଖ ଉପଭୋଗ ଦେଇଣ କଷୁଥାଉ ଜୀବକୁ ସୁଖରେ ବୁଲିଲେ ଅଖଣ୍ଡ ଦୁଃଖ ଦେଇ ତାହାକୁ ଦୟା କର ଦୟା ନିଧି ହେ ଏହି ମାତ୍ର ପ୍ରାର୍ଥନା ତତେ ନ ଭୁଲିବି କେବେ ହେ ପାଇ ସୁଖଟି ନାନା ଜୀବ ଶରୀରରେ ପଶିଣ ତୁହି କର୍ମ ଆଚରୁ କାହାକୁ ବା ଦଣ୍ଡ ଦେଇଣ କାକୁ କୂଳରେ ଧରୁ ଯେହ୍ନେ ଯୁଦ୍ଧା ପିନ୍ଧି ସାଞ୍ଚୁକୁ ଯୁଦ୍ଧ କ୍ଷେତ୍ରେ ଗମଇ ନାନାଦି ଜୀବର ଶରୀରେ ତେନେ ତରୂପ ଥାଇ ବ୍ରାହ୍ମଣେ ବେଦକୁ ଛନ୍ଦିଲେ ଆପେ ହୋଇଣ ଛନ୍ଦି ଏହିପରି ନର ଭାରତେ ମରୁଅଛନ୍ତି ଧନ୍ଦି ସ୍ୱାର୍ଥେ ଉପବୀତ ଧାରଣେ ବେଦ ଭେଦ କରିଲେ ଭେଦ ଜ୍ଞାନ କରି ମାନବେ ଏକତାକୁ ନାସିଲେ ଜାତି ଉପଜାତି କରିଲେ ସୃଷ୍ଟି ଏହି ପ୍ରକାରେ ତେଣୁ ବାଧା ପଡ଼ି ଗଲାଣି କାଳେ ସ୍ୱାଧୀନତାରେ ବ୍ରାହ୍ମଣ ବଲିଣ କହି ସେ କଲେ ପର ଚାକିରି ପଇତା ମାତ୍ରକ ଧରିଣ ଲୋଭେ ଯାଆନ୍ତି ମରି ତାଙ୍କ ବାହୁ ତଳେ କ୍ଷତ୍ରିୟ କରୁଥିଲେ ରାଜତ୍ୱ ବ୍ରାହ୍ମଣଟି ନଷ୍ଟ ହେବାରୁ
କ୍ଷତ୍ରୀ ହଇଲେ ହତ। କଳିକାଳ ହୋଇ କରାଳ କ୍ରମେ କ୍ରମେ ନାସିଲା। ବ୍ରାହ୍ମଣର ଗଲା ବ୍ରହ୍ମତ୍ୱ କ୍ଷତ୍ରୀ ବଳ ହଟିଲା। ବିଦେଶୀର ହାତେ ପଡ଼ିଲା କାଳେ ଭାରତ ଭୂମି। ସୁନା ଫଳୁଥିଲା ଜହିଁରେ ଅନ୍ନ ନ ମିଳେ ପୁଣି। କାଳ ବଳେ ସବୁ ଘଟଇ ଶକ୍ତି ନାହିଁ କାହାର। ଭାରତ ଜନନୀ ନ କାନ୍ଦ ଆଉ ହୋଇ ଆତୁର। ଏଣିକି ବ୍ରାହ୍ମଣ କ୍ଷତ୍ରିୟ ହେବେ ତ କୁଳେ ଜାତ। ବୈଶ୍ୟ ଶୂଦ୍ର ବଳି ହୋଇନ ରଖିବେ ତ ମହତ। ଆଜି ଯେହୁ ନିଚ ବଲାନ୍ତି ସେହୁ ଉଚ୍ଚ ହଇବେ। ଏକ ଜାତି ସର୍ବେ ହୋଇନ ତର ଟେକ ରଖିବେ। ରାଜ୍ୟ ନଥିବାରୁ ରାଜାକୁ ଭୟ କରଇ ନାହିଁ। ଦୁଇ ପାଦ ମାତ୍ର ସ୍ଥାନରେ ଅଧିକାର ମଥାଇ। ଦ୍ରବ୍ୟ କରି ନାହିଁ ସଞ୍ଚୟ ଭୟ କରି ଚୋରକୁ। ଦ୍ୱିଗୁଣେ ସମାନ ପାଇଲି ତ୍ୟାଗ କରି ଧନକୁ। ଯେ ସ୍ଥାନେ ଯେମନ୍ତ ମିଳଇ କରୁଥାଇ ଆହାର। ନ ବିଚାରି ଦୋଷ ଗୁଣକୁ କ୍ଷୁଧା କରଇ ଦୂର। ସବୁ କାଳ ବଳେ ଚଳଇ କିଛି ନୁହଁ ଚିର। ଦୁଃଖର ମରଣ ଖୋଜୁଛି ମନେ ହୋଇ ଅସ୍ଥିର। ନାନା ଯୁନି କରି ଭ୍ରମଣ ନାନା କର୍ମ କରିଲି। ତଥାପି ଚିନ୍ତାରେ କେବେ ଶାନ୍ତି ନାହିଁ ପାଇଲି। ନାନା ଧନ ରତ୍ନ ସାଇତି ରଖିଥିଲି ଜୀବନେ। କଦାପି ସେମାନେ ଶାନ୍ତିକୁ ଦେଲେ ନାହିଁ ସ୍ୱପନେ। ପାପରୁ ଅଶାନ୍ତି ମିଳଇ ପୁଣ୍ୟ ମିଳଇ ଶାନ୍ତି। ତେଣୁ ଶାନ୍ତି ପଥ ଖୋଜୁଛି ତହିଁ ବଳାଇ ମତି। ପିତା ମାତା ରୂପେ କରୁତୁ ସୃଷ୍ଟି ଏହି ଜଗତ। ପାଳନ କରୁତୁ ଯତନେ ହୋଇ ସ୍ନେହରେ ରତ। କର୍ମ ପାଶେ ହେଉ ବନ୍ଧନ ଜୀବ ପାଳନ ପାଇଁ। ସଂସାରରେ ଖେଳ ଖେଳୁତୁ ମହା ସଂସାରୀ ହୋଇ। ବଣ ଜଙ୍ଗଲରେ ଦେଖଇ ତତେ ଗୃହ ସଂସାରେ। କାହିଁ ହୋଇଥାଉ ମୁକତ କାହିଁ ବଦ କର୍ମରେ। ଏହିକି ସେ ପୂତ ଭାରତ ଯହିଁ ବ୍ରାହ୍ମଣ ମୁଖେ। ବେଦ ବେଦାଙ୍ଗାଦି ଘୋଷିତ ହେଉଥିଲାଟି ସୁଖେ। ସେହି ଆର୍ଯ୍ୟାବର୍ତ୍ତ ଏହିକି ଯହିଁ ଶୁକ ପୁଲସ୍ତ୍ୟ। ବାଲ୍ମୀକ ବ୍ୟାସ ଅଙ୍ଗିରା ଥିଲେ ବୁଝାଇ ତତ୍ତ୍ୱ। ଏହିକି ସେ ପୁଣ୍ୟ ଧରଣୀ ଯହିଁ ଶ୍ରୀକୃଷ୍ଣ ରାମ। ବୁଧ ଚୈତନ୍ୟ ରୂପରେ କଲେ ଆଶିଷ ଦାନ। ଦାତା କର୍ଣ୍ଣ ଯୁଧିଷ୍ଠିରଙ୍କ ପରି ଇନ୍ଦ୍ରିୟ ଜୟୀ। ହରିଶ୍ଚନ୍ଦ୍ର ପରି ରାଜନ ଥିଲେ କି ସେ ଭୋଇ। ଭୀମାର୍ଜୁନ ସମ କୌଶଳୀ ଯୁଧ୍ୟା ଥିଲେ କିଏଥି। ବୁଝିପାରେ ନାହିଁ ଦେଖିନ ଏହି ଯୁଗର ରୀତି। ଦମୟନ୍ତୀ ସୀତା ସାବିତ୍ରୀ ପରି ପତିବ୍ରତା। ଜନମି ଥିଲେ ଭାରତେ ଅବା ମିଛ ଏ କଥା। ସ୍ୱପ୍ନ ସମ ସବୁ ଲାଗଇ ଏହା ଭାବିଲେ ଚିତ୍ତେ। କାହିଁକି ଏକଥା ଘଟିଲା ଭାବୁଅଛି ନିରତେ। ଏ ସର୍ବ କାରଣେ କେବଳ
ଥିଲା ଧରମ ମଣି ସେ ମଣି ହରାଇ କାନ୍ଦଇ ଆଜି ଭାରତ ରାଣୀ। ସେହି ମଣି ବଳେ ଜଗତେ ଶ୍ରେଷ୍ଠ ଥିଲା ଏ ଭାଇ ଅକର୍ମା ନଥିଲେ ଭାରତେ ସେହି ମାଣିକ୍ୟ ପାଇ। ନିରହୀନ କୂପେ ସେ ଭାରତ ହୋଇଅଛି ପତିତ ଅଧର୍ମ ବଳୁ ଅକର୍ମା ସଂଖ୍ୟା ହୁଏ ବର୍ଦ୍ଧିତ। ସୁଖ ଦୁଃଖର ଏ ସଂସାର ଯେଣୁ ହୁଏ ଦୁର୍ଗତି ନିଶ୍ଚୟ ସୁଗତି ହୋଇବ ତହିଁ ହଇଲେ ବ୍ରତୀ। ଅନ୍ଧକାର ପରେ ଆଲୁକ ରାତ୍ରି ପଛରେ ଦିନ କାଳର ବଶରେ ଅବଶ୍ୟ ଏହା ହୁଏ ଘଟନ। ଧର୍ମ ଜ୍ଞାନ ଏକା ଆଲୁକ ଅଟେ ଏହି କ୍ଷେତ୍ରରେ ହତାଶ ନହୀନ ଯତନ କର ସେହି ଲାଭରେ। ଚକ୍ରାକାରେ କାଳ ଘୂରଇ ମାତ୍ର ଏହି ସଂସାରେ ଏ ଭାବ ସୁମରି ଆନନ୍ଦ ଲଭ ସ୍ୱର୍ଗ ନରକରେ। ଏକ୍ଷଣି ଭାରତ ହୋଇଛି ଅନ୍ଧକାରେ ଜଡ଼ିତ ଜ୍ଞାନ ସୂର୍ଯ୍ୟ ହେଲେ ଉଦୟ ହେବ ସେ ଆଲୋକିତ। ଧର୍ମ ଜ୍ଞାନହୀନ କରମ ସଦାକାଳେ କୁକର୍ମ ତାହାରି ବଳରେ ଜୀବକୁ ଅଣ୍ଟେ ନାହିଁ ତନ। ଧର୍ମ ବଳେ ଧନ ପ୍ରାପତ ଅଧର୍ମରେ ହତ ପ୍ରାଣୀ ଭଲେ ବୁଝି ପାରିଲେ ହୁଏ ନାହିଁ ଯନ୍ତ୍ରିତ। ଧନର କଷଟି ସାହାଯ୍ୟେ କଷୁଥାନ୍ତି ଭକ୍ତକୁ ଧନରେ ବଙ୍କାଇ ଚାହିଁଲେ ଦେଇଥାନ୍ତି କ୍ଲେଶକୁ। ଅଭାବ ହଇଲେ ଖୁଜେ ଜୀବ ଈଶ୍ୱର ଭାବ ଭାବକୁ ଲୋଭିଲେ ବଢ଼ଇ କ୍ରମେ କ୍ରମେ ବିଭବ। ବିଭବରେ ଭୁଲି ଯାଇନ ପୁଣି ପରାଭବକୁ ବାରମ୍ବାର ଲାଭ କରିନ ଲଭେ ନାହିଁ ଗତିକୁ। ବାରମ୍ବାର ଲାଭ କରିନ ଲଭେ ନାହିଁ ଗତିକୁ। ବାରମ୍ବାର ଲାଭ କରିନ ଲଭେ ନାହିଁ ଗତିକୁ।